କ'ଣ ଆପଣ ଛୋଟ ପିଲା? କ'ଣ ଆପଣ ଷ୍ଟୁଡେଣ୍ଟ? କ'ଣ ଆପଣ ଗାର୍ଡ଼ିଏନ୍? ଆପଣ ଛୋଟ ପିଲାଙ୍କର ବାପା ମା, ଷ୍ଟୁଡେଣ୍ଟ ବାପା ମା? ତାହେଲେ ଆସନ୍ତୁ, ଆପଣ ଏ ଭିଡ଼ିଓକୁ ଦେଖନ୍ତୁ ସମସ୍ତଙ୍କୁ। ଆପଣଙ୍କର ମନ ରହୁନି କିଛି କଥା ବା ଆପଣ ଶୁଣିଲେ ମଧ୍ୟ ମନ ରହୁନାହିଁ, କିମ୍ବା ମାନେ ଲେଖିଲେ ମଧ୍ୟ ମନ ରହୁନି, କିମ୍ବା ପାଠ ପଢ଼ିଲେ ମଧ୍ୟ ମନ ରହୁନି, କିମ୍ବା ଆପଣ କୌଣସି କଥା ବି ମନ ରହୁନି, କୌଣସି ଜିନିଷ ବି ମନ ରହୁନି, କିମ୍ବା ପୁରୁଣା ଜିନିଷ ବି ମନ ରହୁନି, କେଉଁଠି କ'ଣ ରଖିଦେଲେ ମନ ରହୁନି, ତାହେଲେ ଆସି ଦେଖିବା ରିକଭରି କେମିତି କରିବା, ମେମୋରି ପାୱାର ତେଜ କେମିତି କରିବା, ମନେ ରଖିବାର ଶକ୍ତି କେମିତି ବଢ଼େଇବା। ଆସନ୍ତୁ ଜାଣିବା। ଏ ଭିଡ଼ିଓ ଷ୍ଟୁଡେଣ୍ଟ ପାଇଁ ଆଉ ଗାର୍ଡ଼ିଆନ୍ ପାଇଁ। ସେ ଗାର୍ଡ଼ିଆନ୍ ନିଜ ଷ୍ଟୁଡେଣ୍ଟ ପାଇଁ ଏ ଭିଡ଼ିଓ ଦେଖୁଛନ୍ତି ନା? ହଁ, ମଧ୍ୟ ଦେଖୁଥିଲି 100%। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓକୁ। ଆପଣ ଗାର୍ଡ଼ିଆନ୍ ହେଇଥିଲେ ଦେଖନ୍ତୁ, ଆପଣ ଷ୍ଟୁଡେଣ୍ଟ ହେଇଥିଲେ ମଧ୍ୟ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଭିଡ଼ିଓ ଇଣ୍ଟରେଷ୍ଟିଂ ହେବା ଯାଉଛି। ଓକେ, ଚାଲନ୍ତୁ, let's go start. ଭିଡ଼ିଓଟା ଆମର ହେଉଛି ଆପଣ ମନ ସ୍ଥିର କରିବା ଆଉ ଶାନ୍ତ କରିବା ଆଉ ଇଚ୍ଛା ଶକ୍ତି ବଢ଼େଇବା ଆଉ ଆଗ୍ରହ ବଢ଼େଇବା, ଇଣ୍ଟରେଷ୍ଟ ବଢ଼େଇବା, କନଫିଡେନ୍ସ ବଢ଼େଇବା ଆଉ ମେମୋରି ପାୱାର ବଢ଼େଇବା। ଆଉ ଯେକୌଣସି ପାଠରେ ମନ ରହୁନି, ପାଠ ମନ ରହିବ ଆଉ ପାଠ ମନ ରହିବାର ଶକ୍ତି ବଢ଼େଇବା, ମେମୋରି ପାୱାର। ଚାଲନ୍ତୁ, ଡେରି ଚାଲନ୍ତୁ, ମୁଁ କହୁଛି, ଗୋଟାଏ ପ୍ରଣାଳୀ କହିବି। ଗୋଟାଏରେ ଅଛି ସବୁ କିଛି। ଆପଣ ଗୋଟାଏରେ ଅଛି ସବୁ କିଛି। ଯଦି କହିବି ଗୋଟାଏରେ, ସେଟା କ'ଣ? ମେଡ଼ିଟେସନ୍। ମେଡ଼ିଟେସନ୍ କର ଡେଲି। ମୁଁ ସମସ୍ତ ପିତାମାତାକୁ, ମେଡ଼ିଟେସନ୍ କର। ଆପଣ ମାଇଣ୍ଡରେ ଡିଲେଟ୍ ନ କଲେ କେବେ ବି ମାଇଣ୍ଡରେ ପଶିବନି ଆଉ କିଛି। କାହିଁକିନା ଦେଖିଥିବେ, ମୋବାଇଲ 4G ହଉ, 5G ହଉ, ଯେମିତି ହଉ, ତାର ଗୋଟେ ଷ୍ଟୋରେଜ୍ ଥିବ। ସେଇ ଷ୍ଟୋରେଜ୍ ଯଦି ଫୁଲ୍ ହେଇଗଲା, ସେ ମୋବାଇଲ ହ୍ୟାଙ୍ଗ ହେବ ନା ନାହିଁ? ଯଦି ରିସେଟ୍ କରାଯାଏ, ତାହେଲେ ପୁଣି ବି ନୂଆ ଭାବେ ମୋବାଇଲ ଚାଲିବ। ଯେତେବେଳେ ଧୀରେ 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 ଫୁଲ୍ ହେଇଯିବ, ଫୁଲ୍ ହେଇଗଲା, ତାହେଲେ ମୋବାଇଲ ହ୍ୟାଙ୍ଗ ହେବ। ତା ଅନୁସାରେ ଚାଲିବ। ତୁମେ ଖୋଲିବା ମାତ୍ରେ ତା ଅନୁସାରେ ଚାଲିବ ମୋବାଇଲ। ଆଡ଼େ ସାଡ଼େ, ଆଡ଼େ ସାଡ଼େ, ଏ ଆଭେ, ଏ ଆଭେ, ଅନ୍ୟ ମଧ୍ୟ ଚାଲିଛି ନା। ସେମିତି ମାଇଣ୍ଡରେ ଇଏ ଷ୍ଟୋର୍ ହେଇଗଲେ, ପୁରୁଣା ଜିନିଷ ନୂଆ ଜିନିଷ ଷ୍ଟୋର୍ ହେଇଗଲେ, ସେ ମାଇଣ୍ଡ କାମ କରେନି। ଏଥିରେ ଟିକେ ମନ ଲାଗିବ, ସେଥିରେ ଟିକେ ମନ ଲାଗିବ, ପାଠ ପଢ଼ାରେ ମନ ଲାଗିବ, ସବୁଥିରେ ମନ ଲାଗିବ, କିନ୍ତୁ ଟିକେ ଟିକେ ମନ ଲାଗିବ। ମନ ବି ରହିବନି କିଛି, କିଛି ବି ଫାଇଦା ନାହିଁ। 100% ମନେ ରହିବ ମେଡ଼ିଟେସନ୍ କଲେ। ଆପଣ ମାଇଣ୍ଡରେ ଡିଲେଟ୍ କରିଦିଅନ୍ତି ଯେ ପୁରୁଣା ଜିନିଷ କିମ୍ବା ସବୁ ମେମୋରି, ମାନେ ମେମୋରି ଖୁବ୍ ହଜାଉନି। ସେଇଟା ମେଡ଼ିଟେସନ୍ କଲେ ମେମୋରି ପାୱାର ବଢ଼େ, କିନ୍ତୁ ପୁରୁଣା ଜିନିଷକୁ ଡିଲେଟ୍ କରିଦେ। ନୂଆ ଜିନିଷ ଯେତେ ଶୀଘ୍ର ପଢ଼ିବ, ସେତେ ଶୀଘ୍ର ମନେ ରହିବ। ପଢ଼ିବ ମାତ୍ରେ ମନେ ରହିବ, ଶୁଣିବା ମାତ୍ରେ ମନେ ରହିବ, ଯିଏ କହିଥିଲା ମନେ ରହିବ, ଆଖିରେ ଦେଖିଦେଲେ ମନେ ରହିବ। ଇମାଜିନ୍ କର, କ୍ରିଏଟ୍ କର। ତାହେଲେ ଆପଣ ଦିନରେ ଯାହା କରୁଛନ୍ତି, ତା ସଙ୍ଗେ ଗୋଟେ ମାଇଣ୍ଡରେ ରିଅଲାଇଜ୍ କର ଆଉ ଇମାଜିନ୍ କର। ତାହେଲେ ଦେଖିବ, ଦିନର ସବୁ କଥା, ସବୁ ଜିନିଷ ମନେ ରହିବ କି। ଆଉ ଷ୍ଟୁଡେଣ୍ଟ ପାଇଁ ମେଡ଼ିଟେସନ୍ କର, କିମ୍ବା ଗାର୍ଡ଼ିଆନ୍ ମାନେ ମେଡ଼ିଟେସନ୍ କର। ମେମୋରି ପାୱାର ବଢ଼ିବ, ରିସେଟ୍ ହେବ, ଦୁଇଟା ହେବ, ମେମୋରି ପାୱାର ବଢ଼ିବ ବି। ଦେଖ, ମାସେ କରିକି ଦେଖ, ଯଦି ନ ବଢ଼ିଲା, ମୁଁ ଡିଲିଟ୍ କରି ଏଇଟା। ବହିରେ ଥାକ ମାରିବ। ବହି ଗୋଟେ ଥାକ ଅଛି, ତୁମର ଗୋଟେ ପର୍ସନାଲ୍ ଥାକ, ତାରେ ଥାକ ମାରିଲ। ନବମ, ଦଶମ, ଦଶମ ସରି ପଢ଼ିଲ, ପ୍ରଥମରୁ ଦଶମ ସରିଗଲ, ତା ଦେହରେ ସବୁ ବହି ରଖୁଛ କି ନାଇଁ ନା? ଯେଉଁଟା ଏମର୍ଜେନ୍ସି ଦରକାର, ସେଇଟା ରଖୁଛ। ଠିକ୍ କର। ମାଇଣ୍ଡରେ ଯେଉଁଟା ଏମର୍ଜେନ୍ସି, ଯେଉଁଟା ଦରକାର, ସେଇଟା ରଖିକି ଆଉ ସବୁ ଡିଲେଟ୍ କରିଦିଅ। ଯେଉଁଟା ବେକାର ଡିଲେଟ୍ କରିଦିଅ। ମୋବାଇଲ ଦେଖିଦେଖି ଯେଉଁଟା ମାଇଣ୍ଡରେ ଫୁଲ୍ ହେଇଗଲାଣି, ସେଗୁଡ଼ା ଡିଲେଟ୍ କରିଦିଅ। ଯେଉଁଟା ଏବେ ଆଉଛି, ଏବେ ଭାବୁଛ ଭଲ ଅଛି, ଯେଉଁଟା ଆଗର ଭଲ ଥିଲା, ସେଇଗୁଡ଼ା ରଖ ମାଇଣ୍ଡରେ। ଆଉ ଗୋଟେ କଥା କହୁଛି, ଆଉ ଗୋଟେ ବହିରେ ଥାକ ମାରୁଛ, ତା ଦେହରେ ଥାକ ପ୍ରଥମରୁ ଦଶମ ଧରି ପଢ଼ିଲ, ଥାକ ମାଇଲ, ତାପରେ ସବୁ ବହି ଅଛି, ଫୁଲ୍ ରହିପାରିବ ଜାଗା କି? ଯେତେବେଳେ +2 ପଢ଼ିବ, ତା ଦେହରେ ଜାଗା ହେବ କି ବହି? ନାଇଁ ନା? ସେ ବହି ବି ଦରକାର ନାହିଁ। ତାକୁ ବିକିବ ନା ନାହିଁ? ବିକିଦେବ। ଆଉ ସେ ବହି ରଖିବା ପାଇଁ କିମ୍ବା ଅନ୍ୟ ଜାଗାରେ ରଖିବ, ଅଖା ବସ୍ତାରେ ରଖିବ, ଅନ୍ୟ ଜାଗାରେ ସେ ବହିକୁ ସେଠି ଥାକରେ ରଖିବ। ସେମିତି ମାଇଣ୍ଡକୁ, ମାଇଣ୍ଡରେ ଫୁଲ୍ ହେଇଗଲେ ଆଉ ଜାଗା ନାହିଁ, ଏବେ ପୁରେଇଲେ ସେ କେଉଁଠି ରହିବ? କେମିତି ପା ମନେ ରହିବ? ବାହାରିଯିବ ନା ସବୁ କଥା। ସେମିତି ମାଇଣ୍ଡ ବି ସେଇଭଳିଆ ବୁକ୍ ଷ୍ଟୋର୍। ବୁଝିପାରୁଛ? ଏବେ ବୁଝିପାରୁଥିବ ବୋଧେ। ସେମିତି ମେଡ଼ିଟେସନ୍ କର ଡେଲି, ଆପଣ ମାଇଣ୍ଡକୁ ରିଲାକ୍ସ କରିବ, କନଫିଡେନ୍ସ ବିଲ୍ଡ ହେବ। ମେଡ଼ିଟେସନ୍ କଲେ ଆପଣ ତାକତବର ହେବେ, ଆପଣ ଦେଖିବେ ସୁନ୍ଦରତା ଆସିବ, ଚମକ ଆସିବ ଆଉ ସ୍ମାର୍ଟ ହେବେ, ଇଣ୍ଟେଲିଜେନ୍ସ ହେବେ, ଟ୍ୟାଲେଣ୍ଟେଡ଼ ହେବେ, ଚାଲାକ ହେବେ ମଧ୍ୟ। ଆଉ ସବୁ କଥା ଆଉ ପଢ଼ିଥିଲେ ମଧ୍ୟ ମନ ରହିବ। କେ ରହୁଛି, ନମସ୍କାର। ଆଉ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ ନୂଆ ହେଇଥିଲେ, ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଅଧିକ ମାତ୍ରାରେ। ରହୁଛି, ନମସ୍କାର। ହର ହର ମହାଦେବ।